ହେଉଛି ଲିଙ୍ଗିପୁର ପୁରୁଣା ରାସ୍ତାର। ଉଭୟ ପାର୍ଶ୍ୱରେ ଲୋକଙ୍କ ଘର ରହିଛି, ଅତ୍ୟାବଶ୍ୟକୀୟ ଦୋକାନ, ତା ସହିତ ହାଇସ୍କୁଲ ମଧ୍ୟ ରହିଛି, ଯେଉଁ ସ୍କୁଲକୁ ପ୍ରତିଦିନ 500ରୁ ଅଧିକ ପିଲା ପାଠ ପଢ଼ିବାକୁ ଆସିଥାନ୍ତି। ତେବେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପିଲା। ଦୀର୍ଘ ବର୍ଷ ଧରି ଏ ରୋଡ୍ କାମ ଠିକ୍ ଭାବେ ହେଉନଥିବାରୁ ପିଲାମାନେ ବାରମ୍ବାର ପଡ଼ି ସେମାନଙ୍କ ଗୋଡ଼ ହାତ ଖଣ୍ଡିଆ ହେଉଛି। ଅଧିକ ବର୍ଷା ହେଲେ ଘରମାନଙ୍କରେ ପାଣି ପଶୁଥିବା ମଧ୍ୟ ଅଭିଯୋଗ ହୋଇଛି। ଆଜ୍ଞା, ଇଏ 2 ବର୍ଷ ହେଲାଣି ବର୍ତ୍ତମାନ ଏଇ ଅବସ୍ଥା, ଇଏ ଖରାପ। 2 ବର୍ଷ ଖରାପରେ ଇଏ ବର୍ତ୍ତମାନ ଲୋକ ଯିବା ଆସିବା ବହୁତ ଯାଇପାରୁନାହାନ୍ତି, ବାଇକ୍ ଗୋଟେ ଯିବା କଷ୍ଟକର। ଇଏ ଟ୍ରକ୍ ବାଲା ଏପଟେ ପୁରେଇକି ଏପଟେ ହାଇସ୍କୁଲ ଅଛି, ପିଲା ବି ହଇରାଣ ହେଉଛନ୍ତି ଯିବା ଆସିବା କରେ, ବହୁତ କଷ୍ଟ। ପିଲାମାନେ କହିଲେ ପୁରା ମାନେ ଗାଡ଼ି ବି ମାନୁନାହାନ୍ତି, ଟ୍ରକ୍ ବାଲା ସବୁ ପୁରେଇକି ଏପଟେ ହଇରାଣ କରୁଛନ୍ତି। ଆମେ ପୋଲିସ ବାଲା ବି କେତେଥର ଆସିକି ବି କେହି ମନା କରୁନାହାନ୍ତି, କେହି ଏପଟେ କେହି ଆମେ ସ୍କୁଲ ବାଲାକୁ କହିଲଣି ଯେତେ ଗାଡ଼ି ବାଲା କେହି ମାନୁନାହାନ୍ତି। ମାସ ମାସ ଧରିକିରି ଏଇ ପ୍ରକାର ବ୍ୟବସ୍ଥା ହେଲା, କେହି ଆସିନାହାନ୍ତି। ପ୍ରଶାସନ କ'ଣ ସେ ପ୍ରଶାସନଙ୍କ ବାଟରେ ପ୍ରଶାସନ କ'ଣ ଆଇଲେ ଥୁରୁବଜୁରି ଫଜୁରି ଦିଟା ଢାଳି ଦେଲେ, ଢାଳି ଦେଇକି ତାଙ୍କ ବାଟରେ ସିଏ ଗଲେ, ସିଆଡ଼େ ଟିକେ ଢିପ, ସିଆଡ଼େ ଟିକେ ଢିପ। କିନ୍ତୁ ଆମର ଏ ଖଣ୍ଡକ ଯାକ ଆମେ ତ ମା ଏଇଠି ଗାଧେଇବା ହିଁ ଭଲ, ଦିନେ ଅଧେ ନାହିଁ। କେବଳ ସ୍କୁଲ ପିଲା ନୁହନ୍ତି, ଏ ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ଘରୁ ବାହାରକୁ ଗାଡି କାଢିବା ମୁସ୍କିଲ ହୋଇପଡ଼ିଲାଣି। ଲଗାଣ 2 ଘଣ୍ଟା ବର୍ଷା ହେଲେ ପାଣି ଏତେ ଜମୁଛି ଯେ କାର ଆମ୍ବୁଲାନ୍ସ ଯିବା ଅସମ୍ଭବ ହୋଇପଡ଼ୁଛି। ଦିନ ରାତି ଏହି ରାସ୍ତା ଦେଇ ବଡ଼ ବଡ଼ ଟ୍ରକ୍ ସହ ହାଇୱେ ଯିବା ଆସିବା କରୁଥିବାରୁ ରାସ୍ତା ଆହୁରି ଖରାପ ହେଉଛି। ତେବେ ସବୁ ଜାଣିଶୁଣି ମଧ୍ୟ ଏ ବାବଦରେ ଚୁପ୍ ବସିଛନ୍ତି ସ୍ଥାନୀୟ ପ୍ରଶାସନ। ଆମେ ଯେତିକି ଯାହା ବୁଝିଛୁ, ପଇସା ସାଙ୍କ୍ସନ କରିକି ଅଲରେଡି ସେମାନେ ଅଲରେଡି ନେଇ ଆସିଛନ୍ତି, ଡ୍ରେନ୍ ବ୍ୟବସ୍ଥା କରୁନାହାନ୍ତି କି ରୋଡ୍ ବ୍ୟବସ୍ଥା କରୁନାହାନ୍ତି। ଆକୁ ପଚାରିଲେ ସେ କହୁଛି ଆଜ୍ଞା PhD କାମ ସରିନି, PhD କାମ ସରିଲେ କରିଦେବୁ। PhD ବାଲାଙ୍କ କଲା ବେଳକୁ ଆଜ୍ଞା ଆମର ଅମକ କାମ ସରିନି, ସେଟା ସହିଲେ କରିଦେବୁ। ବର୍ତ୍ତମାନ କହୁଛନ୍ତି ଡ୍ରେନ୍ ପାଇଁ ବ୍ୟବସ୍ଥା ହେଇନି, ଆମେ କଂକ୍ରିଟ କରିବୁ କି ପିଚୁ କରିବୁ ସେତିକି ଡିସାଇଡ୍ ହେଇପାରୁନି, ଏ ପ୍ରକାର ବର୍ତ୍ତମାନ ଆଳ ଦେଖାଉଛନ୍ତି। ତାହେଲେ କ'ଣ ବର୍ତ୍ତମାନ ହବ ଆଜି, ମାନେ ଆମେ କିଛି ଜାଣିପାରୁନୁ। ପ୍ରଶାସନ ଶୁଣୁଛି, ପ୍ରଶାସନ ତ କୁହା ହେଉଛି, ସେ ଯଦି ଶୁଣିଛନ୍ତା ସେ ଶୁଣିଲେ ଯେ, କିନ୍ତୁ ଏତିକି ତ ପକେଇକି ପଳେଇଲେ ନା, ଏ କଳା କଳା ଗୁଡ଼ିକ ପକେଇକି ପଳେଇଲେ ନିଶ୍ଚୟ ସାର୍ ଆମେ ତ ଅସୁବିଧା ହେଉଛୁ ବୋଲି ଆମେ ସେପଟେ ବୁଲି ଯାଉଛୁ। ଟିକେ ନାକୁ ଯଦି ଫ୍ୟାମିଲି ନେଇକି ଗଲା ବେଳକୁ ଏ ଯେଉଁ କେଉଁଠି ଗାତ ଜଣା ପଡ଼ୁନି, ପଡ଼ିଯିବ ଯେ ଗଲା ଗୋଡ଼ ହାତ ଭାଙ୍ଗିଯିବ, ଆମେ ସେପଟେ ବୁଲିକି ଯାଉଛୁ। ଜଷ୍ଟ ପଢ଼ୁଛନ୍ତି ଲୋକ, ତାପରେ ବେଶୀ ଅସୁବିଧା ହେଉଛି ଆପଣଙ୍କର ଯେଉଁ ପିଲା, ଛୋଟ ପିଲା, ହାଇସ୍କୁଲ ପିଲାଗୁଡ଼ାକ ଏହି ରାସ୍ତାରେ ଯାତାୟତ କରୁଥିବା ଅନେକ ଲୋକଙ୍କର ଦୁର୍ଘଟଣା ହୋଇସାରିଛି, ତେଣୁ ତୁରନ୍ତ ଏହାର ସମାଧାନ କରାଯାଉ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।